Everyone, welcome or welcome back to ଶାଶୁ ବୋହୂ ନଣନ୍ଦ ବ୍ଲଗ୍ସ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଢେର ସାରା ଭଲ ପାଇବା ଦେବେ। ତ ଆଜି ଆମେମାନେ କ'ଣ କରୁଛୁ ଏବଂ କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ବ୍ରେକଫାଷ୍ଟରେ ଆଜି ଇଡଲି ଆଉ ମଟର ଘୁଗୁନି କରିଥିଲୁ। ଦେନ୍ ବ୍ରେକଫାଷ୍ଟ କରିସାରିବା ପରେ ଲଞ୍ଚର ପ୍ରିପାରେସନ୍ ଲାଗିଯାଇଥିଲି। ତ ଡାଲମା, କୁନ୍ଦୁରି ଭଜା ଆଉ କଦଳୀ ଭଜା ହେଇଥିଲା। ତ ଭିଡ଼ିଓଟା ଦେଖିବେ, ତା ସହିତ ମୁଁ କିଛିଟା କଥା କହିବି। କାହାକୁ ଆକ୍ଷେପ କରି ନୁହେଁ, ବାସ୍ତବିକତାକୁ ନେଇ ଯାହା ମୁଁ ଦେଖିଛି ମୋ ଚାରିପାଖରେ। ଯଦି କାହାକୁ ଖରାପ ଲାଗିବ, କ୍ଷମା କରିଦେବେ। ଗୋଟିଏ ଛୋଟ ରିକ୍ୱେଷ୍ଟ କରିବି, ଯଦି ଠିକ୍ ଲାଗିବ ରଖିବେ, ନଚେତ୍ ଇଗ୍ନୋର କରିଦେବେ। ଏଇ ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି, ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତ ବାସ୍ ଏତିକି କହିବି, ସେ ଝିଅକୁ ନା ବହୁତ ଖୁସି, ଭଲ ପାଇବା, ସ୍ନେହ, ଆଦର ଆଉ ସ୍ୱାଧୀନତା ଦିଅନ୍ତୁ। କାହିଁକିନା ଆପଣମାନେ ଆପଣଙ୍କ ଲାଇଫକୁ ରିଲେଟ୍ କରି ଜାଣିପାରୁଥିବେ, ଯାହା ଏବେ ଆପଣଙ୍କ ଲାଇଫରେ, ମାନେ ଯାହା ବି ଆପଣ କରୁଛନ୍ତି, ମାନେ ମ୍ୟାରେଜ୍ ପର ଆଉ ମ୍ୟାରେଜ୍ ପୂର୍ବକୁ ଯେତେ ରିଲେଟ୍ କରୁଥିବେ, ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ମ୍ୟାରେଜ୍ ପରେ ଜାଣିଥିବେ, ଗୋଟେ ଝିଅର ଜୀବନରେ ବହୁତ ଚେଞ୍ଜେସ୍ ହୋଇଥାଏ। ଏଇଟା ତ କାହାକୁ କହିବାକୁ ପଡ଼ିବ ନାହିଁ। ତ ସେ ଚେଞ୍ଜେସ୍ ଭିତରେ ତା ସହିତ ସେ ଖାଲି ଗୋଟେ ଝିଅ କି ବୋହୂ ହୁଏ ନାହିଁ, ତା ସହିତ ଅନେକ ସମ୍ପର୍କ ବାନ୍ଧି ହୋଇଯାଏ। ତ ଖାଲି ସମ୍ପର୍କ ନୁହେଁ, ସେ ତା ସହିତ କିଛି ଦାୟିତ୍ୱ, ବହୁତ ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ ତା ସହିତ ବାନ୍ଧି ହୋଇଯାଏ। ସେ ଦାୟିତ୍ୱ ଆଉ କର୍ତ୍ତବ୍ୟ ଭିତରେ ବେଳେବେଳେ ନିଜକୁ ଏମିତି ଭୁଲିଯାଏ, ତା ନିଜ ଖୁସି କି ତା ନିଜର ମାନେ ଭଲ ମନ୍ଦ ସେ ବେଳେବେଳେ ଭୁଲିଯାଏ। ତ ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ଗୋଟେ ଝିଅକୁ ଆମେ ବାହାଘର ପୂର୍ବରୁ ଯେଉଁ ଖୁସି ଦେଇପାରିବା, ବାହାଘର ପରେ ଆଉ ତାକୁ ସେ ଖୁସି ଦେଇପାରିବା ନାହିଁ। ତ ଆଉ ଯଦି କିଛି ଝିଅ ଅଛନ୍ତି, ଯେଉଁମାନେ ବି ବାହା ହେଇସାରିଛନ୍ତି, ଯେତେବେଳେ ବାପ ଘରକୁ ସେମାନେ ଆସୁଛନ୍ତି, ସେମାନଙ୍କୁ ବି ଏମିତି ଖୁସି ଆଉ ଭଲ ପାଇବା ଦିଅନ୍ତୁ, ଯେମିତି ସେ ତା ଶାଶୁଘରେ ଯଦି କିଛି କଷ୍ଟ ହୁଏ, ସେ କେବେ ଭାବିବନି ଯେ ମୋର ଦୁଇଟା ଘର ଅଛି, କିନ୍ତୁ ଦୁଇଟା ଭିତରୁ କୌଣସି ଘରଟି ମୋର ନିଜର ନୁହେଁ। ଶାଶୁଘରକୁ ଯେତେବେଳେ ସେ ଯିବ, ସେ ମାନେ ସେ ଯେମିତି ଖୁସି ମନରେ ଯିବ। କେବେ ଭାବିବନି ଯେ ମୋତେ ମୋ ବାପ ଘର ବି ମୋ ପାଇଁ ପର ହେଇଗଲା। କି ସେ ଶାଶୁଘର ଲୋକ ବି ଏଇଟା ଚେଷ୍ଟା କରିବା ଦରକାର କି ସେ ଝିଅଟି କେବେ ନ ଭାବୁ କି ମୋ ଶାଶୁଘର ବି ମୋ ପାଇଁ ପର। ତ ପ୍ରଥମେ ଝିଅଟାକୁ ଭଲ ପାଇବା, ସେତିକି ସମ୍ମାନ ଆଦର ଯଦି ଦେବ, ସେ ତା ଶାଶୁଘର ଲୋକଙ୍କୁ ବି ନିଜର କରିବ। ତ ଶାଶୁଘର ଲୋକ ଯେତିକି ତାକୁ ଭଲ ପାଇବା ଦେବେ, ସେ ଝିଅଟି ଯେତେ ଖରାପ ହେଇଥାଉ ନା କାହିଁକି, ସେ ଦିନେ ନା ଦିନେ ତା ଶାଶୁଘରଙ୍କ ଭଲ ପାଇବାରେ ସେ ନିଜକୁ ବଦଳେଇ ଦେବ। ବାସ୍, ଏତିକି ଗୋଟିଏ ରିକ୍ୱେଷ୍ଟ। ତ ଝିଅମାନଙ୍କ ପାଇଁ, ମାନେ ମୁଁ ଶାଶୁଘର ଲୋକ ଖରାପ ବୋଲି କିଛି କହୁନି। ବାସ୍, ଏଇଆ କହୁଛି ଯେ ଗୋଟେ ଝିଅକୁ ମାନେ ଯାହା କରିବାର ତାକୁ ତ ବାହାଘର ପୂର୍ବରୁ ହିଁ ସେ କରିପାରିବ। କାହିଁକିନା ବାହାଘର ପରେ ସିଏ ତାକୁ ତା କର୍ତ୍ତବ୍ୟ ହିଁ କେବେ କରିବାକୁ ଦେବ ସୁଯୋଗ ହିଁ ଦେବନି କରିବାକୁ। ତ କମେଣ୍ଟରେ ଜଣେଇବେ ମୋ କଥାଟି କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଯାହା ମୁଁ ନିଜେ ଅନୁଭବ କଲି, କହିଲି। ତ ଆଜି ତା ଭିତରେ ଆମର ବ୍ରେଡ଼୍ ଚପ୍ ହେଇଯାଇଛି। ତ ଆମର ଆଜି ପଞ୍ଚମୁଖୀ ହନୁମାନ ଯିବାର ଥିଲା, ତ ସେଥିପାଇଁ ଜଲ୍ଦି ବ୍ରେଡ଼୍ ଚପ୍ କରିଦେଇଥିଲୁ। ଭିଡ଼ିଓଟିରେ ଯେତେ ଜଲ୍ଦି ଦେଖାଯାଉଛି କାମ ସରିଯାଉଛି, କିନ୍ତୁ ସେମିତି କାମ ଜମା ବି ସରୁନି। କାହିଁକିନା ମୁଁ ବେଳେବେଳେ ଭାବେ, ଭିଡ଼ିଓରେ ଯେମିତି କାମ ହେଇଯାଉଛି, କାଶ ସେମିତି ସତରେ ବି ହେଇଯାଆନ୍ତା। ଦେନ୍ ଆମେ ପଞ୍ଚମୁଖୀ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଥିଲୁ। ଗୁଗୁଲର ମୋର ଭିଡ଼ିଓ ସୁଟ୍ କଲାବେଳେ ବୋଉ ଭାବିଲେ ବୋଧେ ଆମେ କାହା ସହିତ ଭିଡ଼ିଓ କଲେ କଥା ହେଉଛୁ, ସେଥିପାଇଁ ପଛରେ ନେଉଥିଲେ। ତାପରେ ଆମେ ବାହାରି ଯାଇଥିଲୁ। ବାହାରିବା ଭିତରେ ର୍ୟାପିଡ଼ୋ ବୁକ୍ କରିଦେଇଥିଲୁ। ତ ର୍ୟାପିଡ଼ୋ ବୁକ୍ କରିସାରି ଆମେ ଯାଇଥିଲୁ ଭାରି ମନ୍ଦିରକୁ। ଦେନ୍ ବାଟରେ ଗଲାବେଳେ ରାକ୍ଷୀ ଷ୍ଟଲ୍ ପଡ଼ିଯାଏ, ତାକୁ ଦେଖିକି ଯାଇଥିଲୁ। ଦେନ୍ ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏପଟ ଭୋଗ ଜିନିଷ କିଣିବାକୁ ଯାଇଥିଲୁ। ତା ଭିତରେ ଆମେ ଦେଖିଲା ବେଳକୁ ଗୁଗୁଲ ପାଖରେ ନାହାନ୍ତି। ବେଳକୁ ସେ ପାଖରେ ସେଇଠି ଖେଳୁଥିଲେ। ତ ମୁଁ ଭାବିଲି ଗୋଟେ କ୍ଲିପ୍ ନେଇଯିବି। ସେ ଯେମିତି ଦେଖିଲେ ମୁଁ ତାଙ୍କର ଭିଡ଼ିଓ ସୁଟ୍ କରିବାକୁ ଯାଉଛି, ସେ ତାଙ୍କ ନାଚ ଷ୍ଟାର୍ଟ କରିଦେଲେ। ଆଉ ତ ଦେନ୍ ଆମେ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ତାପରେ ଘରକୁ ଦର୍ଶନ କରିସାରି ଘରକୁ ଫେରି ଆସିଥିଲୁ। ତ ଆଜିର ଭିଡ଼ିଓଟି ଏତିକି ଥିଲା। କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।